ଆସ ବୁଲି ଯିବା ହାଟକୁ, ଦେଖିବା ହାଟର ହାଲଚାଲ କ'ଣ। ଏଠି ବର୍ତ୍ତମାନ ପନିପରିବା ଆକାଶ ଛୁଆଁ ଦରଦାମ। ପୋଟଳ 80, ବାଇଗଣ 40, ଟମାଟୋ 150। ଇଏ ହେଲା ଆମ ଗାଁ ହାଟ। ଗାଁ ହାଟରେ ଛୋଟ ମୋଟ ଦୋକାନ ସବୁ ଏଠି ଦେଖିବାକୁ ମିଳେ ଏବଂ ଆମ୍ବ ରେଟ୍ 30, 40। ଦେଖନ୍ତୁ ଆମ୍ବ କିଲୋ 20, 30 ବି ଅଛି, 20 ବି ଅଛି। हेलो हेलो हैं सीधा व्हाट्सएप फुल भी दिए इधर ଆମ୍ବ ବାଲା ଆମ୍ବ ବାଛୁଛନ୍ତି ବିକ୍ରି କରିବା ପାଇଁ मेसेज रे तो ଏବଂ हो नाले ले ଏଠାରୁ ଆମ୍ବ 2 କେଜି ଆମେ ନେବା। 100 टंका भी आसला भवानी शंकर नायक 40 रुपये 30 रुपये ଭଲ ଆମ୍ବ। 30 रुपये 40 रुपये 20 रुपये ऊंचा तो बोला अच्छा 2 କେଜି ଆମ୍ବର ମୂଲ୍ୟ 40 ଟଙ୍କା। ଦୋକାନୀ ଏଇ ଜରିରେ बुझा हुआ है ना ପ୍ୟାକିଂ କରୁଛନ୍ତି। कितने का है ତାଙ୍କ କଣ୍ଟାରେ ସେ ଓଜନ କରୁଛନ୍ତି। हमने बताया दो दो के 2 केजी हाँ सुनी 1 କେଜି ପରେ ସେ ଜରିରେ ପ୍ୟାକିଂ କରି ଆମକୁ ଦେଲେ। 40 30 20 ଚାଲନ୍ତୁ और ବୁଲିବା सौड़ा दिया ଗାଁ ହାଟ 20 रुपये कौन है ଛୋଟ ବଜାରଟି। देखिए हम साथ साइड छोटा बड़ा ବଜାର ମୂଲ୍ୟ ଏଇନା ହାଇ ରେଟ୍। ହାଟ ଦେଖିବା ଆସ। ये तो फ्री रे उठा दियो ଆମ ହାଟ, ଆମ ଗାଁ ହାଟ, ଆମ ବଜାର ଛୋଟ ବଜାର। ଏଠି ସବୁ ପ୍ରକାର ଜିନିଷ ମିଳେ। ଏଇ ଆମ୍ବ 2 କେଜି ଭାଇ ଓଜନ କଲେ। ପାଖରେ ବି ଦୋକାନ ଅଛି। ଆମ୍ବ 3 ପ୍ରକାର ରେଟ୍ ଏଠି। छड़ो छड़ो ଗୋଟେ ଆମ୍ବ 30, ଗୋଟେ 40, ଗୋଟେ 20। ଚାଲନ୍ତୁ ଦେଖିବା ଆଗ ଦୋକାନକୁ। ସେ ଆଗ ଦୋକାନରେ କ'ଣ ଅଛି ତାହା ହେଲା ଛୋଟ ଷ୍ଟେସନାରୀ ଦୋକାନ। ଏଠାରେ ବିଭିନ୍ନ ପ୍ରକାର ଛୋଟ ଛୋଟ ମନର ଜିନିଷ ହରେକ ମାଲ ମିଳେ। आनी न थियो बोधे ଦୋକାନୀ ଭାଇ ଜଣକ ତାଙ୍କ ଜିନିଷ ସଜେଇବାରେ ବ୍ୟସ୍ତ। ଜିନିଷ ଗୁଡ଼ିକ ଉତ୍ତମ ରୂପରେ ସେ ସଜେଇ ଚାଲିଛନ୍ତି। ଦୋକାନରେ ଲୋକ ତ ଆସିନାହାନ୍ତି, ଧୀରେ ଧୀରେ ଲୋକ ଆସିବେ। ଇଏ ବର୍ତ୍ତମାନ ଖୋଲା ଯାଉଅଛି। ଦୋକାନୀ ଭାଇ ଜଣକ ତାଙ୍କ ସାମଗ୍ରୀ ସେ ସଜାଡ଼ୁଛନ୍ତି।
ବିଶେଷ ଭିଡ଼ ହୁଏନି। ଛୋଟ ବଜାରଟେ, ଗାଁ ହାଟ, କିନ୍ତୁ ସବୁ ପ୍ରକାର ଜିନିଷ ଏଠାରେ ମିଳେ। କେତେ ଟଙ୍କା? 10 ଟଙ୍କା। ଏଇଟା ରଖ ପଇସା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ଏଠି ଛୋଟ ଛୋଟ ଦୋକାନ ବସିବାରେ ଲାଗିଲାଣି। ଆମ ହାଟ, ଆମ ଗାଁ ହାଟ, ଆମ ବଜାର। ଏଠି ପିଆଜ ରସୁଣ ଦୋକାନ। ରସୁଣ କେତେ? ପିଆଜ ରସୁଣ ପ୍ୟାକେଟ ଜରିଆରେ ଏମାନେ ଏଇଟା କେତେ ପୁଡ଼ିଆଟା? ଗ୍ରାହକକୁ ବିକିବା ପାଇଁ ସଜାଡ଼ୁଛନ୍ତି। ପିଆଜର ମୂଲ୍ୟ 30 ଟଙ୍କା ରହିଛି। ଦେଖନ୍ତୁ ଭଲ ପିଆଜ। ପିଆଜ ରସୁଣ ପ୍ୟାକିଂ ଚାଲିଛି। ରସୁଣ ପ୍ୟାକେଟ 20, ପିଆଜ ପ୍ୟାକେଟଟେ 20। ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଆସିଛି। ଏଠାରେ ଛୋଟ ଛୋଟ ଦେଖନ୍ତୁ, ଏ ପୋଟଳ 80 ଟଙ୍କା, କାକୁଡ଼ି, ଭେଣ୍ଡି, ଆଗକୁ ଯିବା। ଦେଖନ୍ତୁ ଗାଡ଼ି ବନ୍ଦ ହେଇଯାଉଛି, ଜାମ୍ ବାମ୍ ହେଇଯାଉଛି ରାସ୍ତା। ଲାଷ୍ଟିଂ ହେଲା ବେଳକୁ 2 ଘଣ୍ଟା ବନ୍ଦ ହେଇଯାଉଛି। କୁଆଡ଼େ ଗଲେ?
मनोहर दुकान ये सामग्री सजासुची बस भाई ग्राहक आसीना ग्राहक आसीजे टी समय हेले धन्यवाद सब्सक्राइब लाइक करंतु।